ହ୍ୟାଲୋ ଫ୍ରେଣ୍ଡସ୍, 1000 ଦିନର ଗୁରୁତ୍ୱର ଶେଷ ଏପିସୋଡ଼ରେ ଗୋଟିଏ ମାତ୍ର ଗୀତଟି କହିବି, ଯେଉଁଟାକି ମା' ବାପାଙ୍କ ମନରେ ଟିକେ ଛାପ ସୃଷ୍ଟି କରିବ। ଦେଖନ୍ତୁ, ଯଦି ପିଲାମାନେ ସମାଲୋଚନା ଭିତରେ ବଢ଼ନ୍ତି, ସେମାନେ ନିନ୍ଦା କରିବା ଶିଖିଯାଆନ୍ତି। ସେଥିପାଇଁ ପିଲାମାନଙ୍କୁ ସମାଲୋଚନା ବା କ୍ରିଟିସାଇଜ୍ ଠାରୁ ଦୂରେଇ ରଖନ୍ତୁ। ଯଦି ପିଲାମାନେ ନିରନ୍ତର ବିରୋଧାଭାସରେ ବଡ଼ ହୁଅନ୍ତି, ସେମାନେ ଝଗଡ଼ା କରିବା ଶିଖିଯାଆନ୍ତି। ଯଦି ଆମେ ଶିଶୁ କହିବା ଯେ ତୁମେ କିଛି ଜାଣିନ, ତୁମେ ଏମିତି କ'ଣ କରୁଛ, ତାହେଲେ ଶିଶୁ କ'ଣ କରେ? ତା ମନେ ମନେ ଭାବେ ମୁଁ ସବୁ ଭୁଲ କରୁଛି, ତେଣୁ ସବୁବେଳେ ମୋତେ ରୋକୁଛନ୍ତି, ଟୋକୁଛନ୍ତି। ସେତେବେଳେ ସେ କ'ଣ କରେ? ଝଗଡ଼ା କରିବା ଶିଖିଯାଏ। ଯଦି ପିଲାମାନେ ଉପହାସର ସମ୍ମୁଖୀନ ହୁଅନ୍ତି, ସଙ୍କୋଚ ସେମାନଙ୍କ ମନରେ ଘର ବାନ୍ଧିଥାଏ। ସେମାନଙ୍କ ତାକୁ ଥଟ୍ଟା ପରିହାସ ସବୁବେଳେ କରିବା, ସେ କ'ଣ କରନ୍ତି? ସମସ୍ତଙ୍କ ସାଙ୍ଗରେ ଓପନ୍ ହେଇପାରନ୍ତିନି ଆଉ କଥା ଭଲସେ ନିଜର ସବୁ ସେୟାର କରିପାରନ୍ତି ନାହିଁ। ଏଇଥିପାଇଁ ଶିଶୁମାନଙ୍କୁ ଯେହେତୁ ସେୟାର କରନ୍ତିନି, ସେଥିପାଇଁ ସେମାନେ ବହୁତ ପ୍ରକାର ହାରାସମେଣ୍ଟ ହୁଅନ୍ତି। ସେକ୍ସୁଆଲ୍ ହାରାସମେଣ୍ଟ, ଫିଜିକାଲ୍ ହାରାସମେଣ୍ଟ, eve teasing ଶିକାର ହୁଅନ୍ତି। ଆଉ ଗୋଟେ ହେଲା, ଯଦି ପିଲାମାନେ ନିଜକୁ ଦୋଷୀ ବୋଲି ଭାବନ୍ତି, ତାହେଲେ ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ସେମାନଙ୍କୁ ଆତ୍ମବିଶ୍ୱାସ ସୃଷ୍ଟି କରନ୍ତୁ। ସେମାନଙ୍କୁ ସହିଷ୍ଣୁ ସହିତ ବଡ଼ ହୁଅନ୍ତୁ। ସେମାନେ ସଂଯମ କରିବା ଶିଖନ୍ତୁ। ସେମାନଙ୍କୁ ଆତ୍ମୀୟତା ଦିଅନ୍ତୁ। ସେମାନଙ୍କୁ ପ୍ରେମ କରିବା ଶିଖାନ୍ତୁ। ସେମାନଙ୍କୁ ସୁରକ୍ଷା ସହିତ ବଡ଼ ହେବା ପାଇଁ ଶିଖାନ୍ତୁ। ସେମାନେ ନିଜ ସହିତ କେମିତି ବିଶ୍ୱାସ ରଖି ସବୁ ପିଲାମାନଙ୍କ ସହିତ ମୈତ୍ରୀପୂର୍ଣ୍ଣ ବାତାବରଣରେ ବଡ଼ ହେବେ, ସେ ପାଇଁ ମଧ୍ୟ ଆପଣ ଗୋଟେ ସୁନ୍ଦର ସ୍ଥାନ ତିଆରି କରନ୍ତୁ। ଏହାଦ୍ୱାରା ଆପଣ ଶିଶୁଟି ଗୋଟେ ସୁନ୍ଦର ଶିଶୁ, ବୁଦ୍ଧିମାନ ଶିଶୁ, ଗୁଣର ଶିଶୁ, ଆମ ଦେଶର ଭବିଷ୍ୟତ ହୋଇକି ବାହାରିବ। ତେଣୁ ଏତେ ଦିନ ଧରି ମୋର 1000 ଦିନର ଗୁରୁତ୍ୱର କଥାକୁ ଆପଣମାନେ ଶୁଣିଥିବାରୁ, ମୋତେ ଏତେ ସପୋର୍ଟ କରିଥିବାରୁ, ସବୁ ମୋର ଭିଉଅର୍ସ, ମୋର ଅଡ଼ିଏନ୍ସ, ମୋର ଚ୍ୟାନେଲ୍ ସମସ୍ତମାନଙ୍କୁ ମୋର ହୃଦୟରୁ କୋଟି କୋଟି ଧନ୍ୟବାଦ। ଆଜି ହେଉଛି 1000 ଦିନର ଜୀବନଯାତ୍ରାର ଏକ ଉଜ୍ଜଳ ଭବିଷ୍ୟତର ଶେଷ ଅଧ୍ୟାୟ। ଆଉ କାଲିଠୁ ଆମେ ଆହୁରି ଗୋଟେ ନୂଆ ନୂଆ କଥା ଆମେ ଶୁଣିବା, କିଶୋରୀମାନଙ୍କ ବିଷୟରେ ଶୁଣିବା, ଆଉ ବିଭିନ୍ନ ପ୍ରକାର ଯାହା ଯେଉଁ ସମୟରେ ନୂଆ ନୂଆ ଇସ୍ୟୁ ଆସିବ ତା ବିଷୟରେ ମଧ୍ୟ ଆମେ ଶୁଣିବା। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକରି ମୁଁ ମୋର ଆଜିର ଶେଷ କରୁଛି। ତେଣୁ ଧନ୍ୟବାଦ।